ଆଜିର ପ୍ରଶ୍ନ, କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ଅପସନ୍ ଏ ଇନ୍ଦ୍ରଦେବ, ଅପସନ୍ ବି ରାଜାରାଜ, ଅପସନ୍ ସି ନରସିଂହ ଦେବ, ଅପସନ୍ ଡି ଭାନୁଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ରାଜା ଖାରବେଳ କେଉଁ ବଂଶଜ? ଅପସନ୍ ଏ ନନ୍ଦ, ଅପସନ୍ ବି ସୋମା, ଅପସନ୍ ସି ଚେଦି, ଅପସନ୍ ଡି ମୌର୍ଯ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପେରୋସେଲିନ୍ କାରଖାନା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଢେଙ୍କାନାଳ, ଅପସନ୍ ବି ଥେରୁବାଲି, ଅପସନ୍ ସି ଖୋର୍ଦ୍ଧା, ଅପସନ୍ ଡି ବଡ଼ବିଲ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବଡ଼ବିଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଧ୍ୟଯୁଗୀୟ ଶେଷ ସ୍ୱାଧୀନ ଶାସକ କିଏ ଥିଲେ? ଅପସନ୍ ଏ ଗୋବିନ୍ଦ ବିଦ୍ୟାଧର, ଅପସନ୍ ବି କପିଳେନ୍ଦ୍ର ଦେବ, ଅପସନ୍ ସି ପ୍ରତାପ ରୁଦ୍ର ଦେବା, ଅପସନ୍ ଡି ମୁକୁନ୍ଦ ଦେବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତିର ଫଳ ନାଁ କ'ଣ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଆମ୍ବ, ଅପସନ୍ ସି ପଇଡ଼, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଇଡ଼।